ଘଟଣାଟି ହେଉଛି ଗର୍ଭପାତ କରିବାକୁ ଯାଇଥିବା ବାପା ମା ଏବଂ ଗର୍ଭସ୍ଥ ଶିଶୁ ମଧ୍ୟରେ କିଛି ସମୟ ପାଇଁ ଆବେଗ ଭରା ଅନୁଭବର ବାର୍ତ୍ତାଳାପ ସମୟରେ ଗର୍ଭସ୍ଥ ଶିଶୁଟି କହୁଛି, ମା, ଆଜି କାହିଁକି ତୁମେ ନୀରବ? କାହିଁକି ବାପା କି ତୁମେ ଆଗ ଭଳି ଗେଲ କରୁନ? ବାପାଙ୍କ ଓଠର ସ୍ପର୍ଶ ମୁଁ ଆଉ ପାଉନାହିଁ। କ'ଣ ହୋଇଛି? ମୋ ସାଙ୍ଗରେ ଟିକିଏ ହେଲେ ବି କଥା ହୁଅ। କିଛି ବି ତ ଉତ୍ତର ଦିଅ। ଏଠି ମୋତେ ଭାରି ଅଣନିଶ୍ୱାସୀ ଲାଗୁଛି। ଏହି ଅନ୍ଧାର କୋଠରୀ ଭିତରୁ ବାହାରି କେଉଁଦିନ ମୋ ଜୀବନ୍ତ ପ୍ରତିମାକୁ ଦେଖିବି, ସେ ଆଶାରେ ରହିଯିବନି ତ ମା? ମୁଁ ଜାଣିଛି ମା, ତୋ ପାଖରେ କିଛି ବି ଉତ୍ତର ନାହିଁ। କାହିଁକି ନା ମୁଁ ଜଣେ ଅସହାୟ ବାପାର ହତଭାଗିନୀ ଝିଅଟା। ତୁମ ଦୁଇ ଜଣଙ୍କ କୋଳରେ ବଢ଼ି ଖେଳିବାଟା ମୋ ଭାଗ୍ୟରେ ନାହିଁ। ଏଇ ଅଭାଗା ଝିଅଟା ଭାଗ୍ୟରେ ସମୟ ଆଜି ଦାଉ ସାଜିଛି। ଜାଣେନି ମୁଁ ଦୁନିଆର ଆଲୋକ ଦେଖିପାରିବି କି ନାହିଁ, କିନ୍ତୁ ମା, ମୋର ବଞ୍ଚିବାକୁ ବହୁତ ଇଚ୍ଛା। ମୁଁ ବଞ୍ଚିବାକୁ ଚାହେଁ। ତୋହରି କୋଳରେ ଜନ୍ମ ହୋଇ ତୋହରି ଧାମରେ ବଢ଼ିବାକୁ ଚାହେଁ। କ'ଣ କହୁଛୁ ମା? ମା, କ'ଣ କହୁଛ? ଏଠି ସମସ୍ତେ ମୂକ। କାହିଁକି କୁହ? ମା, ବାପାଙ୍କୁ ପଚାରିବ, ଏ ହତଭାଗିନୀ ଝିଅଟା କି ଦେଶ କରିଥିଲା? ଦୁନିଆରେ ପରିଚୟ ପାଇବା ଆଗରୁ ସେ ଆଶ୍ରୟର ମହାବାହୁକୁ ମୋ ଉପରୁ ଉଠାଇ ନେଲେ ପରା। ବାପାଙ୍କ ହୃଦୟ 7 ସାଗର, 22 ପାହାଚ ଯାତ୍ରା ତାଙ୍କର, ସ୍ପର୍ଶ ତାଙ୍କର ବହୁଠୁ ମଧୁର। ଆଉ ଦୁଃଖ ଭରା ଦରିଆରେ ନାବିକର ସେ ସ୍ୱର। ଠକିଦେଲ ମୋତେ, ଏଠି ସମସ୍ତେ ଠକିଦେଲ। ମୋତେ ବହୁତ କଷ୍ଟ ହେଉଛି ମା। ତୁମକୁ କଷ୍ଟ ହେଉଛି ନା? ବାପାଙ୍କୁ ପଚାର। ସେ ଦେଖିଥିବା ସ୍ୱପ୍ନର କଷ୍ଟକୁ ମୁଁ କ'ଣ ଲାଘବ କରିପାରିନଥାନ୍ତି? ମୁଁ ସହିପାରୁନି ମା, ଏ କଷ୍ଟ ସହିପାରୁନାହିଁ। ମୁଁ ମରିଯିବି। ବାପାଙ୍କୁ କୁହ, ଥରୁଟିଏ ହେଲେ ବି ମୋତେ ଚୁମ୍ବନ ଦିଅନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି, ମୋ ବାପା ମାଆଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ଆର ଜନ୍ମରେ ହେଲେ ବି ତୁମ ଦୁଇ ଜଣଙ୍କ କୋଳରେ ମୋତେ ଜନ୍ମ ଦେବ। ମା, ମୁଁ ନିଶ୍ଚିତ ଯେ ମରିଯିବି, ହେଲେ ତୁମ ଗେଲି ଝିଅର ଗୋଟିଏ କଥା ରଖିବ ନା? ମୋ ପରି ମୋ ଭଉଣୀକୁ ଏମିତିକା କଷ୍ଟ ଦେବନି। ତୁମକୁ ତୁମ ଗେଲି ଝିଅର ରାଣ ମୋତେ ଭାବି ସବୁଯାକ ଖୁସି ମୋ ଭଉଣୀ ଉପରେ ଅଜାଡ଼ି ଦେବ। ତୁମକୁ ଆଉ ଥରେ ତୁମ ଗେଲି ଝିଅର ରାଣ ରହିଲା। ମା, ମୋର ମନ, ପ୍ରାଣ, ଶରୀର ସବୁ କଅଁଳ ବୋଲି କ୍ଷତାକ୍ତ କରି ଚାଲିଛ। ମୁଁ ଚିତ୍କାର କଲେ ବି କାହାରିକୁ ମୋ ଚିତ୍କାର ଶୁଣାଯାଉ ନାହିଁ। ସମସ୍ତେ ଏଠି ମୋତେ ଶୈତାନ ଭଳି ଚାହିଁ ରହିଛନ୍ତି। ଭାରି ଭୟ ଲାଗୁଛି ମା, କଷ୍ଟ ହେଉଛି ମା। ମାରନା, ମୋତେ ମାରନା। ବାପା, ମୁଁ ମରିଯିବି। ବାପା, ମୁଁ ବଞ୍ଚିବାକୁ ଚାହେଁ। ମା,
ମା ମୁଁ ବଞ୍ଚିବାକୁ ଚାହେଁ। ମା।